ଆମେରିକା ଇରାନକୁ ଆଟାକ୍ କରିସାରିଲା ପରେ ଇରାନ ତୁରନ୍ତ ପୁରା ମିଡିଲ୍ ଇଷ୍ଟ ଉପରେ ଆଟାକ୍ କଲା। ମିଡିଲ୍ ଇଷ୍ଟର କିଛି ଦେଶ ଆମେରିକାକୁ ସପୋର୍ଟ କରନ୍ତି, ଆଉ କିଛି ନ୍ୟୁଟ୍ରାଲରେ ରହନ୍ତି। ଇରାନ ଯେତେବେଳେ ମିଡିଲ୍ ଇଷ୍ଟ ଉପରେ ଆଟାକ୍ କଲା, ସେ ଜଣେଇ ଦେବାକୁ ଚାହିଁଲା କି ତମେ ମାନେ ମୋ ଠାରୁ ଦୂରେଇ ରୁହ। ଇରାନ ମିଡିଲ୍ ଇଷ୍ଟ ଉପରେ ଆଟାକ୍ କରି ପୁରା ଦୁନିଆକୁ କଟ୍ ଅଫ୍ କରିଦେଇଛି। ଦୁବାଇର ଏୟାରପୋର୍ଟ ପୁରା ଦୁନିଆର କନେକ୍ଟିଂ ହବ୍ ଅଟେ, ଯେଉଁଠାରେ ୱିକଲି 8500ରୁ ବି ଅଧିକା ଫ୍ଲାଇଟ୍ ଟେକ୍ ଅଫ୍ ଆଣ୍ଡ land ହୁଏ। କହିବାକୁ ଗଲେ ଇଣ୍ଡିଆରେ ବି କେତେ ଫ୍ଲାଇଟ୍ ସେ ଜାଗାରେ ଉଡ଼େ। ଏୟାର ଇଣ୍ଡିଆ, ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଆକାଶ ଏୟାରଲାଇନ୍ ଇତ୍ୟାଦି। ସେ ଏବେ କ'ଣ ହେଇଛି? ଟେମ୍ପୋରାରିଲି ବନ୍ଦ ହେଇ ରହିଛି। ଗଲ୍ଫ କଣ୍ଟ୍ରିର ଏୟାରଲାଇନ୍ ବନ୍ଦ ହେଇଛି ମାନେ ପୁରା ଦୁନିଆର ଲୋକ ସେଇ ଜାଗାରେ ବନ୍ଦୀ ହେଇ ରହିଛନ୍ତି। ଆମମାନଙ୍କର କିଏ ନା କିଏ ଆମର ରିଲେଟିଭ୍ ଗଲ୍ଫ କଣ୍ଟ୍ରିରେ ଅଛନ୍ତି। ମୁଁ ଯଦି ଇଣ୍ଡିଆ କଥା କେବଳ କହିବି, 80 ମିଲିୟନ ଲୋକ ଗଲ୍ଫ କଣ୍ଟ୍ରିରେ ଅଛନ୍ତି। ଯଦି ସେଠି ଯୁଦ୍ଧ ହୁଏ, ତାହେଲେ 80 ଲକ୍ଷ ଲୋକକୁ ଇଣ୍ଡିଆକୁ ଫେରେଇ ଆଣିବା ଏଇଟା ମଜାକ ନୁହେଁ। ଇରାନରେ ଯେଉଁ ଯୁଦ୍ଧ ନା, ପୁରା ଦୁନିଆକୁ ଇନଭଲ୍ଭ କରିପାରିବ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୋନକୁ କଣ୍ଟ୍ରୋଲ କରେ। ଷ୍ଟ୍ରେଟ୍ ଅଫ୍ ହରମୋନ 31 କିଲୋମିଟରର ଏକ ସମୁଦ୍ରର ଗୋଟେ ରାସ୍ତା। ତାର ବର୍ଡର ଇରାନ, ଓମାନ, ୟୁଏଇ ଦେଶ ମଧ୍ୟରେ ଅଛି। ଏହି ଏରିଆରୁ ଦୁନିଆରୁ 20% ଅଏଲ୍ ସପ୍ଲାଏ ହୁଏ। ତାହା ମାନେ 17 million barrel of oil every single day ଏହି ରୋଡ୍ ଦେଇକିରି ପୁରା ଦୁନିଆକୁ ଯାଏ। କତର, ବେହେରିନ୍, ୟୁଏଇରୁ 90% ଅଏଲ୍ ଏହି କେନାଲରୁ ଏକ୍ସପୋର୍ଟ ହୁଏ। ଏବେ ଇରାନ ତାକୁ ବନ୍ଦ ହିଁ କରିଦେଇଛି ସେଇ କେନାଲକୁ। ଏହାର ଇମ୍ପାକ୍ଟ ଇଣ୍ଡିଆ ଉପରେ ବି ହେବ, କାରଣ ଆମେ 60% ଅଏଲ୍ ମିଡିଲ୍ ଇଷ୍ଟ ଠାରୁ ଆଣୁ। ଏକ୍ସପର୍ଟ ମାନେ କହୁଛନ୍ତି କି ଅଏଲ୍ର ପ୍ରାଇସ୍ 100 ରୁପିଜ୍ ପର୍ ବ୍ୟାରେଲ୍ ଠାରୁ ବି ଅଧିକା ହେଇଯିବ। ଆଜିକା ଟାଇମ୍ରେ $72 ପର୍ ବ୍ୟାରେଲ୍ ଅଛି ପ୍ରାଇସ୍। 100% ଅଏଲ୍ର ପ୍ରାଇସ୍ ବଢ଼ିବ। ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।